ସ୍ୱାମୀ ଆଜି ଆଣିଥିଲେ ମଟନ୍। ତ ମଟନ୍ ହେବ ପୁଣି ପପେୟା ପଡ଼ିବନି, ଏପରି ତ ହେଇପାରିବନି। ତ ସେଥିପାଇଁ ମୁଁ ଚାଲିଗଲି ବାଡ଼ିକି ଆଉ ବାଡ଼ିରୁ ନେଇ ଆସିଲି ପପେୟା। ଆଉ ପପେୟାକୁ ଭଲ ଭାବରେ କାଟି ଧୋଇ ନେଇ ତାକୁ ଭାଜିବାରେ ଲାଗି ପଡ଼ିଲି। ଆଉ ସ୍ୱାମୀକି କହିଲି, ତୁମେ ଆଜି ମଟନ୍ ତରକାରୀ କରିଦିଅ। ଆଉ ସେ ମଧ୍ୟ ରାଜି ହୋଇଗଲେ। ତାପରେ ମୁଁ ମଟନ୍ ଦେହରୁ ଚର୍ବିକୁ ଅଲଗା କରିଦେଲି, କାରଣ ମଟନ୍ ଭଲ ଭାବରେ ସିଝିଗଲା ପରେ ସେଥିରେ ଚର୍ବି ପକାଇଲେ ମଟନ୍ର ଟେଷ୍ଟ ଆଉ ଟିକେ ବଢ଼ିଯାଏ। ଆଉ ଆରି ଭିତରେ ମଟନ୍ ପାଇଁ ମସଲା ମଧ୍ୟ ପ୍ରସ୍ତୁତ ହୋଇଗଲା। ଆଉ ମସଲା ପ୍ରସ୍ତୁତ ହୋଇଗଲା ପରେ ସେଥିରେ ଆମେ ମଟନ୍କୁ ପକାଇଦେଲେ। ମଟନ୍ ଭଲ ଭାବରେ କଷି ହେଇଗଲା ପରେ ତାଙ୍କର ମନେ ପଡ଼ିଲା, ହେ ଟିକେ ଧନିଆ ପତ୍ର ହେଇଥିଲେ ଭଲ ହେଇଥାନ୍ତା। ତ ଧନିଆ ପତ୍ର ତ ନଥିଲା, ଆଉ ଛୁଆକୁ ପଠାଇଲେ ଧନିଆ ପତ୍ର ଆଣିବା ପାଇଁ। ଆଉ ସେ ମଧ୍ୟ ଦୌଡ଼ିଗଲା ଧନିଆ ପତ୍ର ଆଣିବା ପାଇଁ। ଆଉ ଧନିଆ ପତ୍ର ଆଣି ସେ ତା ବାପାଙ୍କୁ ଦେଲା, ଆଉ ସେ ତରକାରୀରେ ତାକୁ ଟିକେ ଧନିଆ ପତ୍ର ପକାଇଦେଲେ। ଆଉ ଧନିଆ ପତ୍ର ପକାଇବା ଦ୍ୱାରା ତରକାରୀର ଟେଷ୍ଟ ଟିକେ ଅଧିକ ବଢ଼ିଗଲା। ଆଉ ତାରି ଭିତରେ ମୁଁ ଜେଜେମାଙ୍କୁ ଖାଇବାକୁ ଦେଇଦେଲି। ଆଉ ସେ ଖାଇସାରିଲା ପରେ ଆମର ମଧ୍ୟ ମଟନ୍ ତରକାରୀ ପ୍ରସ୍ତୁତ ହେଇଯାଇଥିଲା। ତ ମଟନ୍ ତରକାରୀ ତ ଆମର ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି।